भगवते वासुदेवाय। ओम नमो भगवते गुरुदेवाय। ओम नमो भगवते शिशु अनंताय। मन्नाथ श्री जगन्नाथ मदगुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। कृष्णाय वासुदेवाय देवकी नंदनाय च नंदगोपकुमाराय गोविंदाय नमो नमः। गोविंद जय जय गोपाल जय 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 गोपाल जय जय गोविंद जय जय गोपाल जय जय गोविंद जय जय गोपाल जय जय राधा रमण हरि गोविंद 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 जय जय गोविंद जय जय गोपाल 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 जय जय राधा रमण हरि गोविंद जय जय राधा रमण हरि गोविंद जय जय गंगा की जय जय यमुना की जय जय गंगा की जय जय यमुना की जय जय भानु दुलारी राधा प्यारी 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 की जय जय सही प्रेममय से करुणामय चिन्मय चिदिघन चिदानंद रूपी मोर गुरुदेवंकु विश्वप्रेमी बळियांकु ए सेवक समस्त सद्गुरुंक स्वरूपरे प्रणाम निवेदन करुचि। मोर इष्टदेव भगवान क्षीराब्दि साई शिशुनंदंकु प्रभु जगतर नाथ जगन्नाथंक स्वरूपरे प्रणाम निवेदन करुचि। अगणित श्रोताबंधुमानंकु गुरुजनमानंकु ए सेवक आपणंकर जणे पुत्रटिए आपणंकु पितामातांक स्वरूपरे प्रणाम निवेदन करुचि। गोविंद जय जय गोपाल जय जय भानु दुलारी राधा प्यार की जय जय राधा धारा इज इक्वल टू राधा राधा इज इक्वल टू धारा। जीवन रे आमे प्रतिदिन सकाळु उठुछे एवं उठिबा परे आमे टीवीटा को ऑन कर दे कि भाबरे भागवत देखुछे ये गोटे धारा ये जीवन कौन ला गोटे धारा ला पुणी आउ कौन धारा आसीबो जीवन रे मु ऑफिस को जीवी किंबा मु जमी को जीवी चाष करिबा पई जीवी ये गोटे धारा संध्या हबो मु परिवार कौन खाइबे कौन नाही अछि नाही ताकु बुझा ये गोटे धारा। प्रतिटि जीवन गोटे गोटे धारा रा चली सेमिति जीवन नाही आमे जो पृथु राजांकर कथा श्रवण करूथिले पृथु राजा गोटे धारा रे चली चंदी बोली तांकु मुनि ऋषि माने सम्मान देले पुणि से धारा रे चली चंदी तांकु गोटे उत्तम पत्नी टिए मिलिला धारा रे चली चंदी बोली जीवन को गोटे धारा रे चली चंदी बोली तांक जीवन रे तांकर उत्तम पुत्र टिए मध्य तांक पाखु बसिला एवं सेई धारा को से लक्ष्य करिसिंदी बोली पृथ्वीराजा कौन कले ना शेष जीवन रे प्रजा मानंक पाई खाद्य अन्न वस्त्र सब व्यवस्था कर देकी राज्य रे उत्तम राजा टिए यशस्वी राजा टिए तांकु बसई देकी निजे चालिले सन्यासी हेकी। देखंतु काहे कि सन्यासी गले ना सिए जानि छंती जे ए मोह माया संसार रे मु जेतिकी दिन जेउ मानंग पाई लोक कल्याण पाई परिवार पाई समाज पाई जहा जहा कर्तव्य ता कली किंतु जीवन रे जदि सेई कथाटी नाही को कथा भागवत कहउचंदी कौन जाबत कृष्ण नभजई ताबत जीव गति नाही गोविंद गोविंद
ତାବତ କୃଷ୍ଣ ନ ଭଜଇ ତାବତ ଜୀବ ଗତି ନାହିଁ ଗୋବିନ୍ଦ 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 ପଦୁ ବଡ଼ୁଛି ମକରନ୍ଦ ଯେପଳ ପର୍ଯ୍ୟନ୍ତ ଆମ ଜୀବନରେ କୃଷ୍ଣଙ୍କର ଭକ୍ତି ନ ଆସିଛି ଯେତେବେଳେ ପର୍ଯ୍ୟନ୍ତ ଆମେ ତାଙ୍କ ନାମ ମୃତ୍ୟୁକୁ ଭଜନ ନ କରିଛେ ସେତେବେଳେ ପର୍ଯ୍ୟନ୍ତ ତାବତ ଜୀବ ଗତି ନାହିଁ ସେତେବେଳେ ପର୍ଯ୍ୟନ୍ତ ଇଏ ଜୀବର ଗତି ନାହିଁ ଗତି ସେତେବେଳେ ଆସିବ ଯେତେବେଳେ ଆମେ ସେ ମୁକ୍ତିଦାତାଙ୍କୁ ଆମେ ଡାକିବା ତେଣୁ ପୃଥୁ କ'ଣ କଲେ ନା ଘର ଦ୍ୱାର ଛାଡ଼ି ଦେଇକି ସିଏ ଚାଲିଲେ ତପସ୍ୟା କରିବା ପାଇଁ ସେ ସାଧକ ତେଣୁକରି ସେ ସାଧକ ହିସାବରୁ ସିଏ ସବୁକିଛି ଛାଡ଼ି ଯାଇକି ଚାଲିଗଲେ ଯିବା ପରେ କ'ଣ କହୁଛନ୍ତି ଭାଗବତ ଭାଗବତ କହୁଛନ୍ତି ତୁମେ ତୁମ ଜୀବନକୁ ଏକ ଧାରାରେ ନିଅ ସେଥିପାଇଁ ତ ଜୀବନକୁ ଗୁରୁଙ୍କ ଅଭିମୁଖୀ ଗୁରୁଙ୍କ ଦ୍ୱାରା ଜୀବନକୁ ଗଢ଼ିବାକୁ ପଡ଼ିବ ସେଇ ଧାରା ହେଉଛି ସକାଳଠୁ ରାତି ପର୍ଯ୍ୟନ୍ତ ପୁଣି ରାତିଠୁ ସକାଳ ପର୍ଯ୍ୟନ୍ତ ଇଏ ଗୋଟିଏ ଚକ୍ର ପୃଥିବୀ ଗୋଟିଏ ଧାରାରେ ଚାଲିଛି ତାର ଚତୁଃପାର୍ଶ୍ୱରେ ପୃଥିବୀର ଚତୁଃପାର୍ଶ୍ୱରେ ଗ୍ରହ ନକ୍ଷତ୍ରମାନେ ମଧ୍ୟ ସିଏ ଗୋଟିଏ ଧାରାରେ ଚାଲୁଛନ୍ତି ଟିକିଏ ଧାରା ଟିକିଏ ବିଗିଡ଼ିଗଲା କତୁରୁ ଆମେ ତାଙ୍କୁ କହୁଛେ କ'ଣ ନା ସୂର୍ଯ୍ୟ ପରାଗ ପଡ଼ିଲା ଚନ୍ଦ୍ର ପରାଗ ପଡ଼ିଲା କାହିଁକି ଆରେ ଖାଉନାରେ ଇଏ କରନାରେ ସିଏ କରନାରେ କାହିଁକି କହୁଛେ ନା ଇଏ ଧାରାରୁ ଟିକିଏ ବିଚ୍ୟୁତ ହେଇଯାଉଛି ଇଏ ସମାଜ ଭିତରେ ଯଦି ଟିକିଏ ମାତ୍ର ଯଦି ପୃଥିବୀ ଟିକିଏ ଧାରାରୁ ବିଚ୍ୟୁତ ହେଇଯିବ ତାହେଲେ ଭୂକମ୍ପ ହେଇପାରେ ନହେଲେ ସୁନାମି ହେଇପାରେ ନଚେତ ମାନେ ବିଶ୍ୱ ବି ଧ୍ୱଂସ ଆପେ ଆପେ ହେଇଯିବ ସେଇ ବିଶ୍ୱକୁ ଆମର ପ୍ରତିଟି ଦେଶମାନେ ବିଶ୍ୱରେ ଯେତେ ଦେଶ ଅଛନ୍ତି ଏମାନଙ୍କ ଭିତରେ ଗୋଟେ ଧାରା ରହିଛି ତମେ ଆମକୁ ଏଇ ସହଯୋଗ କରିବ ତମେ ଆମକୁ ଏଇ ସହଯୋଗ କରିବ ଗୋଟେ ଯୁଦ୍ଧ ଚାଲିଛି ୟୁକ୍ରେନ୍ ରୁଷ ଭିତରେ ଯୁଦ୍ଧ ଚାଲିଛି କିନ୍ତୁ ଏଇ ଯୁଦ୍ଧ ଭିତରେ ଗୋଟିଏ କଥା ଆପଣ ଦେଖନ୍ତୁ ସମସ୍ତେ ଆତଙ୍କିତ ହେଉଛନ୍ତି ସମସ୍ତଙ୍କର କ୍ଷତି ମଧ୍ୟ ହେଉଛି ସମସ୍ତଙ୍କର କ୍ଷତି ମଧ୍ୟ ହେବ କାହିଁକି କ୍ଷତି ହେବ ନା ଆମେ କହିବା ଏଇଠି ଗୋଟେ ବଡ଼ ଆଙ୍ଗୁଳି ବଡ଼ ଆଙ୍ଗୁଳି ହେଲେ କ'ଣ ହେବ ଇଏ କାନି ଆଙ୍ଗୁଳିର କାମ ବଡ଼ ଆଙ୍ଗୁଳି କରିପାରିବନି ବଡ଼ ଆଙ୍ଗୁଳିର କାମ କନି ଯେ ବୃଦ୍ଧା ଆଙ୍ଗୁଳି କରିପାରିବ ନାହିଁ ଇଏ ସମସ୍ତ ଆଙ୍ଗୁଳି ସମସ୍ତଙ୍କ ସହିତ ସମ୍ପର୍କ ରହିଛନ୍ତି ପ୍ରତିଟି ଆଙ୍ଗୁଳି ପ୍ରତିଟି ଆଙ୍ଗୁଳି ସହିତ ସମ୍ପର୍କ ରହିଛି ତେଣୁ ପ୍ରତିଟି ଆଙ୍ଗୁଳି ଯେତେବେଳେ ପ୍ରତିଟି ଆଙ୍ଗୁଳି ସହିତ ସମ୍ପର୍କ ରହିଛି ତେବେ ଆମକୁ ବୁଝି ନେବାକୁ ପଡ଼ିବ ଯେ ଆଜିର ସମାଜରେ ଗୋଟିଏ ଗାଁର ଯଦି ଗୋଟିଏ ପରିବାରରେ ଯଦି ବିଶୃଙ୍ଖଳା ଘଟୁଛି ପାଖଆଖ ପିଲାମାନେ ପାଠ ପଢ଼ିପାରିବେ ନାହିଁ ଆମ ଜୀବନକୁ ଆମେ ଏଭଳି ଗଢ଼ିବା ଉଚିତ ଯେ ଆମେ ନିଜେ ଶାନ୍ତିରେ ବଞ୍ଚିପାରୁଥିବା ଅନ୍ୟ ପରିବାରଟି ମଧ୍ୟ ଶାନ୍ତିରେ ବଞ୍ଚିପାରୁଥିବ ଆପଣ ଯାହାଙ୍କୁ ପଚାରିବେ ଅଳ୍ପ ବୟସର ପିଲାଠାରୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ କ'ଣ ହେଇଛି କି କ'ଣ ଚେହେରା ଝଡ଼ି ଯାଇଛି ଝଡ଼ିଲା ପୁଣି ଦେଖାହେଉଛୁ ନା କାରଣ କ'ଣ କରିବୁ ଡାଇବେଟିସ୍ ହେଇଯାଇଛି ଡାଇବେଟିସ୍ କେତେବେଳେ ମତେ ବି ହେବ ଡାଇବେଟିସ୍ କାହାକୁ ଛାଡ଼ିବନି କାହିଁକି ଏମିତିକି ଯୋଗ ପ୍ରାଣାୟାମ କରିବା ଦ୍ୱାରା ଏହା ସତ୍ୟ ଯେ ସେ ଗୋଟିଏ ଲେବୁଲରେ ରହିବ ମନକୁ ଫ୍ରି ଲାଗିବ କିନ୍ତୁ ଇଏ ଖାଦ୍ୟ ଯେତେବେଳେ ବିଷ ମିଶିଲା ତାକୁ କ'ଣ ଯୋଗ ପ୍ରାଣାୟାମ କ'ଣ ପ୍ରଭାବ ପକାଇବ ରାସାୟନିକ ବିଷ ଦ୍ୱାରା ଖାଦ୍ୟ ସବୁ ବିଷାକ୍ତ ହେଇଯାଉଛି ବାୟୁମଣ୍ଡଳକୁ ଗଛ ଆମେ କାଟି ଦେଇକି ବାୟୁମଣ୍ଡଳକୁ ଆମେ ବିଷାକ୍ତ କରିଦେଲୁ ଆରେ ଜୀବନରେ ଦୁଇଟି ଜିନିଷ ଆପଣ ଭଲ ଭାବରେ ଜାଣିଥିବେ ଯଦି ପାଣି ବିଷାକ୍ତ ହେଇଗଲା ବାୟୁ ଯଦି ବିଷାକ୍ତ ହେଇଗଲା ତାହେଲେ ବଞ୍ଚିବ କାହାକୁ ନେଇକି ତାପରେ ପୁଣି ଆଉ କିଛି ଆସିଲେ ଆମ ଜୀବନକୁ ଧାରାରୁ ବିଚ୍ୟୁତ କରିବା ପାଇଁ ଆଉ କିଛି ଆସିଲେ କ'ଣ ଖାଦ୍ୟରେ ଅପମିଶ୍ରଣ କଲେ ଆରେ ସେ ତେଲ କେତେବେଳେ ଆଣିକି ଦେଉଛି 120 ଟଙ୍କା ଆମେ ତେଲ ମୁଁ 80 ଟଙ୍କା ଦେବୁ ଆରେ ଗଛର ତ ସୋରିଷ ଫଳିଲା
ଯେ ସେ ସୋରିଷକୁ ତ ଆଣି ଜଣେ ତେଲ କରିବ, ଇଏ କ'ଣ ସ୍ୱର୍ଗରୁ କିଛି ଆଣିକି ତେଲ କରିଲେ ତା ତେଲଟା ଦାମ ହେଇଗଲା, ସେଇ ସୋରିଷ ଦାମ ହେଇଗଲା କ'ଣ ମାନେ 20 ଟଙ୍କା ହେଇଗଲା। ଆମେ ମଧ୍ୟ ଆମେ ଶସ୍ତା କେମିତି ଆମେ ଶସ୍ତା ହବ ସୁନ୍ଦର ହବ, ଆମେ ଶସ୍ତା ସୁନ୍ଦରକୁ ଲକ୍ଷ୍ୟ କରିକରି ଆମେ ଆମ ଜୀବନରେ ସବୁକିଛି ହରେଇ ଦେଉଛୁ। ଏଇଥିପାଇଁ ଏ ସେବକ କହୁଛି ପ୍ରତିଦିନ ସକାଳୁ ଆପଣମାନେ ଶୁଣୁଛନ୍ତି ଭାବରେ ଭାଗବତ, ଯଦି ଆପଣମାନଙ୍କର ଶରୀରଟି ଭଲ ନ ରହିବ ତାହେଲେ ଆପଣମାନେ ସକାଳୁ ଉଠି କେମିତି ଭାବରେ ଭାଗବତ ଶ୍ରବଣ କରିବେ, କେମିତି ସେ ପ୍ରଭୁଙ୍କର ନାମ କିଭଳି ନେବେ, କେବଳ ଯନ୍ତ୍ରଣାରେ ନାମ ନେବେ, ଆନନ୍ଦରେ ନାମ ନେଇପାରିବେ ନା। ତେଣୁକରି ଭାଗବତ କହୁଛନ୍ତି ଗୋଟିଏ କଥା, ଯେବେ ଭକତି ଯୋଗେ ନର ଭଜଇ ଗୋବିନ୍ଦ ପୟର, ଗୋବିନ୍ଦ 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 ଇଏ ଭକ୍ତି ଦରକାର, ଯଦି ଭକ୍ତି ନ ରହିଲା ନା। ଯେବେ ଭକତି ଯୋଗେ ନର ଭଜଇ ଗୋବିନ୍ଦ ପୟର, ଗୋବିନ୍ଦଙ୍କୁ ଭଜନ କରୁଛେ ଆମେ କେମିତି ଭକ୍ତିର ସହିତ, ଆମ ପିଲାମାନଙ୍କୁ ମଧ୍ୟ ସେବା ଦେଉଛେ ଇଏ ଗୋଟିଏ ଭକ୍ତି। ଆମର ଛୋଟ ଛୋଟ ଘରେ ପିଲା ଅଛନ୍ତି, ଆମେ ତାଙ୍କ ପାଇଁ ଚୁଡ଼ା ନିଜେ ଚୁଡ଼ା ଛତୁଆ କରିବା, ନିଜେ ମଟର ଆଣିବା ଛତୁଆ କରିବା, ନିଜେ ଛତୁଆ କିଛି ତିଆରି କରିବା, ସମୟ ଯାଉ ପଛେ ଆମେ ନିଜ ହାତରେ କିଛି ଖାଦ୍ୟ ତାଙ୍କୁ ତିଆରି କରିଦେବା। କାହିଁକି ନା ଛୋଟ ଛୁଆବେଳ ଠାରୁ ପିଲାମାନଙ୍କୁ ବର୍ତ୍ତମାନ ଗ୍ୟାସ୍ ହେଉଛି, ଛୋଟ ଛୁଆବେଳ ଠାରୁ ତାଙ୍କର ମାନେ ଷ୍ଟୋନ୍ ହେଉଛି, ରୋଗ ହେଉଛି, ଏସବୁ ରୋଗରୁ ତାଙ୍କୁ ମୁକ୍ତି ଦେବା ପାଇଁ ହେଲେ ପ୍ରତିଟି ବାପ ମା ମାନଙ୍କର ପ୍ରୟାସ ଜାରି ରହିବା ଦରକାର, ନଚେତ୍ ସମସ୍ତେ ରୋଗଗ୍ରସ୍ତ ହେଇଯିବେ, ଧୀରେ ଧୀରେ ରୋଗଗ୍ରସ୍ତ ହେଇଯିବେ। ତେଣୁ ଆପଣମାନେ ଖାଲି ଧନରେ ରଖିବେ, କହିବେ ମୁଁ ଏତେ ଧନ ରଖିଛି, ମୁଁ ସେତେ ଧନ ରଖିଛି, ଧନ ରଖିଲେ କ'ଣ ହବ, କିରେ ତ ରୋଗ ତ ହେଇଯାଇଥିବ, ଖାଇପାରୁନଥିବ, ଧନ ବାଟରେ ଧନ ଥିବ, ଗାଡ଼ିରେ ବୁଲୁଥିବ, ଗାଡ଼ିରେ ବୁଲିବା ପାଇଁ ମଧ୍ୟ ମନ ଲାଗୁନଥିବ। ଏଇ ଦେହ ଭଲ ନାହିଁ, ଶରୀରମ୍ ଶିବ ମନ୍ଦିରମ୍ ଶରୀରମ୍ ବ୍ୟାଧି ମନ୍ଦିରମ୍ କ'ଣ ଆଉ ମଧ୍ୟ ଆମେ ମୁଁ ଛୋଟବେଳେ ଆମେ ପଢ଼ିଲା ବେଳେ ପଢ଼ିଛୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ହେଉଛି ସବୁଠାରୁ ବଡ଼ ସମ୍ପଦ। ଆଉ ସେଇ ବଡ଼ ସମ୍ପଦ ସ୍ୱାସ୍ଥ୍ୟକୁ ଯଦି ଆପଣମାନେ ସଠିକ୍ ନ ରଖିବେ ତେବେ କ'ଣ ହବ। ତେଣୁ ପ୍ରିୟ ସଜ୍ଜନ, ଆଜି ସେଇ ସମୟ ଆସିକି ପହଞ୍ଚି ଯାଇଛି, ଆମେ ଯେଉଁ ଭାବରେ ଭାଗବତ ଶ୍ରବଣ କରୁଛେ ଆଜି ଭାବ ଦ୍ୱାରା ନିଜ ପିଲାମାନଙ୍କ ଭବିଷ୍ୟତ ଗଢ଼ିବାକୁ ପଡ଼ିବ, ନିଜର ଉତ୍ତରଦାତାମାନଙ୍କର ଭବିଷ୍ୟତ ଗଢ଼ିବାକୁ ପଡ଼ିବ, ନଚେତ୍ ଆମ ଜୀବନ କାଳ ଆମେ କେବଳ ଦୁଃଖ କରିବା, କ'ଣ କରିବି ମୋ ପୁଅର ଦେହ ଭଲ ନାହିଁ। ଆପଣମାନେ ନିଜେ କୁହନ୍ତୁ, ଆପଣଙ୍କର ଝିଅ ହେଉ କିମ୍ବା ଆପଣଙ୍କର ପୁଅ ହେଉ, ତାଙ୍କ ଶରୀରଟି ଯଦି ଭଲ ନ ରହିବ ଆପଣଙ୍କୁ କ'ଣ ଭଲ ଲାଗିବ। ଇଏ ହେଉଛି ଗୋଟେ ଧାରା, ଏଇ ଧାରା ଗୋବିନ୍ଦ ଜୟ ଜୟ ଗୋପାଲ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଲ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଲ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଲ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ଅଛି, ରାଧାଙ୍କ ସହିତ ରମଣ କରୁଥିବା ଗୋବିନ୍ଦଙ୍କର କଥା କହୁଛନ୍ତି। ରମଣ ମାନେ କ'ଣ, ଏ ଜୀବନକୁ ତୁମେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କରି ନାମାମୃତ ଗାନ କରୁଥିବ ତାଙ୍କ ନାମରେ ତୁମେ ରମଣ କରୁଛ, ରମଣ ତମେ ରହିକି ମଣ କ'ଣ ତୁ ମଣେଇ ହେବା ଦରକାର, ମଣିବା ଦରକାର ମାନେ ଯେଉଁ କହନ୍ତି ଏଇ ଯେଉଁ ବଳଦରା କ'ଣ ହଳ କରିବା ପାଇଁ ତୁ ମଣେଇବା ପାଇଁ ନେଉଛି ତାଙ୍କୁ ଆଗ, ସେଇଥିରେ ପିଲାମାନଙ୍କୁ ଆମର ଉତ୍ତରଜାତମାନଙ୍କୁ ସେଇ ରମଣ ସେଇ ଭାବରେ ତାଙ୍କୁ ମଜିବା ପାଇଁ ଏବେଠାରୁ ତାଙ୍କୁ ଆଗ ଇଏ କରିଦିଅନ୍ତୁ। ସକାଳୁ ଉଠିବେ, ଚେଷ୍ଟା କରିବେ ନିଜ ଶରୀର ପାଇଁ ଅଧଘଣ୍ଟେ ଦେବେ, ଚଲାଚଲି କରିବେ, ପିଲାମାନଙ୍କୁ ଧରି ସାଙ୍ଗରେ ଚଲେଇବେ, କାରଣ ପିଲାମାନେ ଆଉ ବର୍ତ୍ତମାନ ଖେଳା ଖେଳି ନାହିଁ, ବାପା ସିଏ ବର୍ତ୍ତମାନ ଯଦି ମା ଗୋଟେ ହାତରେ ଫୋନ୍ ଚଲାଉଛନ୍ତି ଛୁଆ ତାଙ୍କର ଦୁଇ ହାତରେ, ଏମିତି ବାପ ମାନେ ଗୋଟେ ହାତରେ ଆମେ ଗୋଟେ ହାତରେ ଫୋନ୍ ଏମିତି ଚଲାଉଛେ ଛୁଆ ତାଙ୍କର ଦୁଇ ହାତରେ, କାରଣ ଗେମ୍ ଖେଳୁଛନ୍ତି।
ତ ସିଏ ଆଗରୁ ପିଲାମାନେ କ'ଣ କରୁଥିଲେ, ତାଙ୍କର ବୌଦ୍ଧିକ ଶକ୍ତି ବିକାଶ ହେଉଥିଲେ। ସେଥିପାଇଁ ଆପଣମାନେ ଏଇଟା ଆମ ଗାଁ ଗାଉଁଲିର କଥା ଦେଖିବେ, ସେମାନେ ଚୋର ପୋଲିସ ଖେଳ ଖେଳୁଥିଲେ, କବାଡ଼ି ଖେଳ ଖେଳୁଥିଲେ, ଏମିତି ଅନେକ କିଛି ଖେଳ ଖେଳୁଥିଲେ, ଯଦ୍ୱାରା କି ସେମାନେ ବାସ୍ତବରେ ପ୍ରାକ୍ଟିକାଲି ଖେଳ ଖେଳୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ସେ କେବଳ ମୁଣ୍ଡଟା ଖେଳ କଲେ ଏମିତି ନିମିନି ନିମିନି କଲେ, ଏମିତି କଲେ ପୁରା ସ୍ପିଡି କରୁଥିବେ, କିନ୍ତୁ କ'ଣ ହେବ, ବ୍ରେନ୍ ଖର୍ଚ୍ଚ ହେଲା, ହଉ ବ୍ରେନ୍ ସ୍ପିଡ଼ରେ ଚାଲିଲା, କିନ୍ତୁ ତାଙ୍କର ଶରୀରର କାର୍ଯ୍ୟ କିଛି କଲା କି? ଯଦି ଶରୀର କିଛି କାର୍ଯ୍ୟ ନ କରେ, ବାସ୍ତବ ଜଗତରେ ଯଦି ସେମାନେ ବାହ୍ୟ ଜଗତକୁ ଯଦି ବୁଲିକି ନ ଖେଳିଲେ, ତେବେ ତାଙ୍କର ମନର ମାନସିକତା ମଧ୍ୟ ସୁପ୍ତ ହୋଇଯିବ। ତାଙ୍କୁ ସକାଳୁ ଉଠାନ୍ତୁ, ତାଙ୍କୁ ଚଲାବୁଲା କରାନ୍ତୁ। ଆଉ ସକାଳୁ ସକାଳୁ ଉଠିଲେ କଫ ବାତ ପିତ୍ତ ଏସବୁଠାରୁ ମଧ୍ୟ ଶରୀରର ପ୍ରତିଟି ଏସବୁ ରୋଗଠାରୁ ମଧ୍ୟ ଦୂରେଇକି ରହିବ। ଏସବୁ କଥାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଯଦି ଆମ ଜୀବନକୁ ଆମେ ଧାରାରେ ନ ନେବା, ତାହେଲେ ଆମ ଜୀବନ ବିଶୃଙ୍ଖଳିତ ହୋଇଯିବ। ପୃଥୁ ରାଜା ଜାଣିଛନ୍ତି ବୋଲି ଜୀବନକୁ ସେ ଧାରାରେ ନେଇଛନ୍ତି। ଧାରାରେ ନେଇଥିଲେ ଗୋଟେ ପରେ ଗୋଟେ ଦାଦା ସେମାନେ ଆସିବେ। ଦେଖନ୍ତୁ, ଆପଣ ପ୍ରତିଦିନ ସକାଳୁ ଟିକେ ପ୍ରାର୍ଥନା କରନ୍ତୁ, ସନ୍ଧ୍ୟାବେଳେ ଟିକେ ପ୍ରାର୍ଥନା କରନ୍ତୁ, ନିଜେ ପିଲାମାନଙ୍କୁ ବସନ୍ତୁ, ଦେଖିବେ ପିଲାମାନେ ଏଭଳି ମାନେ ସେଇ ଧାରାରେ ମଜିଯିବେ, ଭବିଷ୍ୟତରେ ସେମାନେ ମଧ୍ୟ ଯଥା ସମୟରେ ପ୍ରାର୍ଥନା କରିବେ। ସେମାନେ ହଷ୍ଟେଲରେ ରହିଲେ ପ୍ରାର୍ଥନା କରିବେ, ସେମାନେ ଯଦି ଇଂଲଣ୍ଡ ଆମେରିକା ଜର୍ମାନ ସେଠି ବି ଯାଆନ୍ତି, ସେଠି ବି ପ୍ରାର୍ଥନା କରିବେ। ପିଲାମାନେ ଅଛନ୍ତି, ଏବେ ବି ବାହାରେ ପିଲାମାନେ ଅଛନ୍ତି, ଚାକିରି କରିଛନ୍ତି, ସେମାନେ ନିଜେ ଗୋପାଳ ଲକ୍ଷ୍ୟ କରିଛି, ସେଠି ସେମାନେ ପୂଜା କରୁଛନ୍ତି, ଫଟୋ ପଠାନ୍ତି, ସେମାନେ ପ୍ରାର୍ଥନା କରନ୍ତି। କେମିତି ନା ସେମାନଙ୍କର ଜୀବନଚର୍ଯ୍ୟା, ସେମାନଙ୍କର ଜୀବନର ଧାରା ପିଲାବେଳରୁ ପିତାମାତା ମାନେ ସେହି ବାଟରେ ନେଇଯାଇଛନ୍ତି। 23 ଘଣ୍ଟା 30 ମିନିଟ୍ ଆପଣ ନେଇଯାଆନ୍ତୁ, କିନ୍ତୁ 30 ମିନିଟ୍ ଗୋପାଳକୁ ଦେବେ କ'ଣ, ଭାବରେ ଭାଗବତ ଶୁଣିବା ପାଇଁ, ଆଉ 23 ଘଣ୍ଟା 30 ମିନିଟ୍ ଆପଣଙ୍କର। ଏଇ 30 ମିନିଟ୍ ଆମେ ଯେଉଁ ଆଲୋଚନା କରୁଛେ ପରିବାର ପାଇଁ, ଦେଶ ପାଇଁ ଏବଂ ଆମ ଜୀବନ ପାଇଁ, ତାକୁ ଆମେ ଚେଷ୍ଟା କରିବା ଆଉ 30 ମିନିଟ୍ ଦେଇକି ତାକୁ ଆମେ ପାଳନ କରିବା। ଟିକେ ସକାଳୁ ଦୌଡ଼ାଦୌଡ଼ି କରିବା, ଟିକେ ଆମ ଶରୀର ପାଇଁ ଚିନ୍ତା କରିବା। ଆପଣମାନେ ଯେଉଁଠି ସ୍ନାନ କରନ୍ତୁ, ପୋଖରୀରେ ହେଉ କିମ୍ବା ଟ୍ୟୁବୱେଲରେ ହେଉ କିମ୍ବା ବାଥରୁମରେ ହେଉ, ଯେଉଁଠି ବି ସ୍ନାନ କରନ୍ତୁ, ସୂର୍ଯ୍ୟଙ୍କୁ ଟିକେ ନମସ୍କାର କରିବେ। ସୂର୍ଯ୍ୟ ସକଳ ଶକ୍ତିର ଆଧାର, ତାଙ୍କୁ ଟିକେ ପ୍ରଣାମ କରିବେ, କାରଣ ଆମେ ପ୍ରକୃତି ପ୍ରଣାମ କରିକି ଆମେ ଆଗକୁ ଯିବା ଜୀବନ। ଏଇ ଜୀବନକୁ ଆଧାର କରି ଧାରାମୟ ଜୀବନରେ ଆମକୁ ହେଇ ରାଧାଙ୍କର ନାମ, କୃଷ୍ଣଙ୍କର ନାମ, ଗୋବିନ୍ଦଙ୍କର ନାମକୁ ଆମେ ଗାଇ ଉଠିବା। ଇଏ ସଜ ମୁଁ ଆପଣମାନଙ୍କୁ ଏସବୁ କଥା କହିବାର ଉଦ୍ଦେଶ୍ୟ ହେଉଛି, ଆମ ଶରୀର ପାଇଁ ଯେମିତି ଅର୍ଣ୍ଣ ଦରକାର, ଆମ ମନ ପାଇଁ ସେମିତି ଜ୍ଞାନ ଦରକାର, ବୁଦ୍ଧି ଦରକାର, ଧ୍ୟାନ ଦରକାର। ତେବେ ଯାଇକି ଆମ ଶରୀରର ବିକାଶ ଘଟିବ, ତେବେ ଯାଇକି ଆମ ଭିତରେ ଶାନ୍ତିଟା ଯଦି ବାସ୍ତବରେ ଯଦି ବଜାରରେ ମିଳନ୍ତା, ଶାନ୍ତିଟା ଯଦି ବିକ୍ରି ହୁଅନ୍ତା, ବଜାରରେ ମିଳନ୍ତା, ତାହେଲେ ମୁଁ ନିଶ୍ଚିତ ଭାବରେ କହୁଛି କୋଟିପତି ମାନେ ହିଁ ଅଧିକ ଶାନ୍ତି ପାଆନ୍ତି, କାରଣ ଶାନ୍ତି ସେ ଅଧିକ କିଣି ନିଅନ୍ତି। ଶାନ୍ତିଟା ନା କୋଟିପତି ପାଖରେ ଅଛି, ନା ଗରିବ ଲୋକ ପାଖରେ ଅଛି, ନା ବଜାରରେ ଅଛି। ଶାନ୍ତିଟା ଆମ ସମସ୍ତଙ୍କର, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, କାହିଁ କହିଲେ ଇଏ ମନୁଷ୍ୟ ଭିତରେ ସେ ଦିବ୍ୟ ଜ୍ଞାନ ଦେଇଛନ୍ତି, ତମେ କେମିତି ଶାନ୍ତି ପାଇବ, କାହିଁ କହିଲେନି ଆଉ କାହା ଭିତରେ ଦିବ୍ୟ ଜ୍ଞାନ ଅଛି ବୋଲି? ମନୁଷ୍ୟ ଭିତରେ ଆପଣମାନେ କି ଶୁଣୁଛନ୍ତି? ମୁଁ କ'ଣ କାର୍ଯ୍ୟକ୍ରମ କରୁଛି, ଆସିକି କୁକୁର ବିଲୁଆ ଶିଆଳ ବାଘ ଏମାନେ ଆସିକି ମୋ କାର୍ଯ୍ୟକ୍ରମ ଶ୍ରବଣ କରୁଛନ୍ତି? ମୋ ମାଆ ବାପା ମାନେ ଆପଣମାନେ ହିଁ ଶ୍ରବଣ କରୁଛନ୍ତି, ଆପଣମାନେ ହିଁ କଥାକୁ ନିଜ ମନ ଭିତରେ ନେଉଛନ୍ତି। ଆମ ଗୋପାଳ ଭାଇ କ'ଣ କହୁଛି, ଆମ ଛୋଟ ଗୋପାଳଟି କ'ଣ କହୁଛି, ଆପଣମାନେ ହିଁ ଶୁଣୁଛନ୍ତି। କାହିଁକି ନା ଆପଣମାନଙ୍କ ଭିତରେ ଦିବ୍ୟ ଜ୍ଞାନ ଅଛି, ଆଉ ସେଇ ଦିବ୍ୟ ଜ୍ଞାନ ଦ୍ୱାରା ଟିକିଏ ଟିକିଏ ସେ ଦିବ୍ୟ ଜ୍ଞାନ ଦ୍ୱାରା ଆପଣ ଟିକିଏ ଜୀବନକୁ ଏମିତି ନେଇଯାଆନ୍ତୁ ଯେମିତି ଯେଉଁଠି ଥିଲେ ମଧ୍ୟ ଆପଣ ଶାନ୍ତି ପାଇବେ। ଏବଂ ଏଇ ଛୋଟ ଛୋଟ କଥାକୁ ଗୋପାଳରେ ଛୋଟ ଛୋଟ କଥାକୁ ଆପଣ ମନେ ରଖୁଥିବେ। ପୃଥ୍ୱୀ ରାଜା ଜଙ୍ଗଲକୁ ଗଲେ,
ध्यान कले तपस्या कले एवं सी परमहंस भि परमहंस माने ना खाइबा ना पीबा ना सोइबा तांकर कौनसी देह प्रति कौनसी आसक्ति न थाए से अनासक्त जीवनचर्या को जीवन रे पालन करी करी से ए सुधाम को निजर यही शरीर को परित्याग करी से सुधाम को गले आमर प्रतिटी सुधाम होचे बैकुंठपुर आउ से बैकुंठपुर आमे कोडी खोजिबा से बैकुंठपुर जे साधनार पुर से बैकुंठपुर होची आम परिवार से बैकुंठपुर होची आम जीवन ये शरीरटा होचे बैकुंठ एक आमे अकुंठ चित्तरे भगवानंकर नाम करिबा अकुंठ चित्तरे आमे माने परिश्रम करिबा एवं आम जीवन को धारामय रेनबा तेबे जाय कि आमे आम जीवन रे आनंद उपलब्धि करि परिबा सेति पई से कहउचंती कोण तेबे वैराग्य ज्ञान जात प्रकाशी नाश इदुरित गोविंद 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 तेबे जाई कौन हम वैराग्य कौन सरल कथा जहाँ पारे ताकू वैराग्य आसीज वैराग्य जमा आसबूनी वैराग्य के आसब वैराग्य से आसब जिते बड़े आम जीवन यही जीवन को धारामय करतेम जीवन में वैराग्य आसीज राजा होते भितर से ही वैराग्य आसी जाने देखु बुद्धदेव कथा आपण शुणे कौन जड़े राज परिवार से जन्म किंतु होती भीतर गोटे जिनस देखीदेला वृद्ध को देखिले पचारे बुझिले आरे मुझे वृद्ध होजी आपण जीवन में जहाँ भी किसी देखु आप पॉजिटिव चिंतन करेंगे मन मन भावे वास्तव में ये कौन हो ये भली जीवन मो पाख आसबूनी तो मुझे गोटे वृद्ध लोक घर आज मो बुढ़ी बुढ़ा माँ बुढ़ा बापा को मु पचारूनी काली मत कौन ये आसबनी थर मु विचार करी मुझे मो बापा माँ को आज मो हतादर करुच्ची काली कौन मु बापा माँ हेबी तार मोर अवस्था कौन हम यदि जीवन को धारे नहीं थी ना आपण आपण पुत्र आपण नाति समस्ते से प्रतिदिन ना सप्ताह गोटे दिन आपण परिवार सहित टिके भजन करंतु टिके प्रभुंकर प्रार्थना करंतु आ प्रतिदिन जेउंटी थांतु गाड़ी थांतु ऑफिस जोड़ी थांतु प्रभुंकर प्रार्थना करंतु आ से प्रभुंकर प्रार्थना करू करू प्रभुंकर गुणगान करू करू प्रभुंक पई कर्म करिवे ए कर्म आपण भाउजु जो कर्म करछे सब आ मो निज पई आमे सब निज पई करूनी ई जे प्रभुंक पई प्रभुंकर संसार आमे प्रभुंक पई कर्म करछे ए कर्म करू करू ए जीवन केमिति आनंद रे चली जीव ए जीवन केमिति एक नुआ पथ नहीं जीव से आम आनंद गाय उठा भजमन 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 भजुरे भगवत कथा गाई मुंडे बोली अरुथारे कथा मुंडे गाई गाई मुंडे बोली हर थारे जा।